କଳାହାଣ୍ଡି ଗୋଟେ ପଛୁଆ ବର୍ଗର ଜିଲ୍ଲା ହେଇକିରି ମଧ୍ୟ ଏଇ ଜିଲ୍ଲାର ଗୋଟେ ଆଦିବାସୀ ଜିଲ୍ଲା ହେଇକିନା ମଧ୍ୟ ଏଇସବୁ କାଣ୍ଡ ଯେଉଁ ହେଉଛି ଏଇଟା ନେତା ମନ୍ତ୍ରୀମାନଙ୍କର ସାହାଯ୍ୟରେ ହିଁ ହେଉଛି। ଯଦି ଏଇ ପ୍ରକାର ବକ୍ତବ୍ୟ ଦେଉଛନ୍ତି ଗୋବିନ୍ଦ ସାହୁ ତ ତାହେଲେ ଏଇଟା ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ୟାଙ୍କର ଉପରେ ମନ୍ତ୍ରୀ ନେତାଙ୍କର ଆଶୀର୍ବାଦ ଅଛି। ଏହି ଆଶୀର୍ବାଦ ଯୋଗୁଁ ହିଁ ଏଇସବୁ କାଣ୍ଡ ହେଇଛି। ଆଜି ଯେଉଁ ମମିତା ମେହେରଙ୍କର ପରିବାର କାନ୍ଦୁଛନ୍ତି ଏହି ସରକାରଙ୍କ ପାଇଁ ହିଁ କାନ୍ଦୁଛନ୍ତି। ଆଜି ଯେଉଁ ପିହୁର ମାଆ କାନ୍ଦୁଛନ୍ତି ଏହି ସରକାର ପାଇଁ ହିଁ କାନ୍ଦୁଛନ୍ତି। ଆଜି ଯେଉଁ ଆମର ପରି କେସ୍ ହେଇଛି ଏହି ସରକାର ପାଇଁ ହିଁ ହେଇଛି। ଆମର ଆପଣଙ୍କର ନେତା ମନ୍ତ୍ରୀମାନଙ୍କୁ ଲୁଚାଇବା ପାଇଁ ଆପଣ କ'ଣ ଏମିତି କରିବେ? ଆପଣ ଆପଣ ଜାଣିପାରୁନାହାନ୍ତି ସାର୍ କେତେ ବର୍ଷ ପୂର୍ବରୁ ଏଇ କଲେଜରେ କାଣ୍ଡ ଚାଲିଛି। ଆପଣ ଭବାନୀପାଟନାର ଆପଣ ବି ଶୁଣିଛନ୍ତି ଏ ଆଲିଗେସନ୍ ଆପଣଙ୍କୁ ବି ସେବେ ଶୁଣିଛନ୍ତି ଯେ ସେଠି ସେକ୍ସ ରାକେଟ୍ ଚାଲୁଛି, ଝିଅମାନଙ୍କୁ ଅତ୍ୟାଚାର କରାଯାଉଛି, ନିର୍ଯାତନା ଦିଆଯାଉଛି, ଏ କଥା ଆପଣ ଶୁଣିଛନ୍ତି? ଆଜ୍ଞା ବହୁତ ଥର ଶୁଣିଛୁ କିନ୍ତୁ ତାର କିଛି ପ୍ରୁଫ୍ ଆମେ ପାଉନଥିଲୁ। କିନ୍ତୁ ଏବେ ଯେଉଁ ମମିତା ମେହେରଙ୍କର ଯେଉଁ କେସ୍ ହେଇଛି ସେଇଠୁ ପୁରା ପ୍ରୁଫ୍ ହେଇଗଲା ଯେ ଏସବୁ କାଣ୍ଡ ଚାଲିଥିଲା, କାରଣ କାଣ୍ଡ ଚାଲିଥିଲା। ଏବଂ ଯେଉଁ କଥା ଶ୍ରୀଯୁକ୍ତ ମେହେର କହୁଛନ୍ତି ଯେ ହେଉଛନ୍ତି ମମିତାଙ୍କର ବଡ଼ବାପା, ଏବଂ ସେ ଯେଉଁ ଆଲିଗେସନ୍ ଆଣୁଛନ୍ତି ଯେ ଭିଡ଼ିଓ ଥିଲା ମୋବାଇଲରେ ଏବଂ ଏ ଭିଡ଼ିଓ ଦେଖେଇଥିଲେ ଗୋବିନ୍ଦଙ୍କୁ ଏବଂ କହିଥିଲେ ବର୍ବାଦ କରିଦେବି, ସେଇଥିପାଇଁ ରାସ୍ତାରୁ ହଟେଇ ଦିଆଗଲା। ଏବେ ବଡ଼ ପ୍ରଶ୍ନ ଯେ ମୋବାଇଲରେ ଲୁଚିଛି ପୁରା କଳାକାରନାମା, ସେ ମୋବାଇଲକୁ ହାତେଇବା ପାଇଁ, ସେ ଭିଜୁଆଲକୁ ହାତେଇବା ପାଇଁ ଇଏ ମର୍ଡର ହେଇନାହିଁ ତ?